ଆମର ନିଆଳି ଶିଠାଳ ପଞ୍ଚାୟତ ନିଆଳି ବ୍ଲକ ମୁଁ ସୂର୍ଯ୍ୟକାନ୍ତ ପାଢ଼ୀ ମୁଁ ଥାଇଲାଣ୍ଡ ବରକୋଳି ଚାଷ କରିଛି ମୁଁ ଅର୍ଗସ ନ୍ୟୁଜ୍ ସବୁବେଳେ ଦେଖେ ଆଉ ଏ ଅର୍ଗସ ନ୍ୟୁଜ୍ରେ ଦୁଇ ବର୍ଷ ପୂର୍ତ୍ତି ଅବସରରେ ଆମେ ଚାଷୀ ଆସିଛୁ ଶାନ୍ତନବାବୁଙ୍କ ସାଥିରେ ଏ ଆମକୁ ଖୁସି ଲାଗୁଛି ଖୁସି ଅନୁଭବ ଲାଗୁଛି ଆଉ କେନ୍ଦ୍ରମନ୍ତ୍ରୀ ଜଣେ ଆସିଛନ୍ତି ସେଥିପାଇଁ ବି ଖୁସି ଅନୁଭବ କରୁଛୁ ତାପରେ କୋଳିର ଯେଉଁ ଆମ ଯେଉଁ କୋଳି ଥାଇଲାଣ୍ଡ କୋଳି କରିଛୁ ତା ପାଇଁ କେନ୍ଦ୍ରମନ୍ତ୍ରୀ ପାଇଁ କୋଳି ଗଛ ବି ଦୁଇଟା ଆଣିକି ଆସିଛୁ ଏମିତି ଏଇଟା ଭଲ ଲାଗୁଛି ଆମକୁ ଏଇଟା ପୂର୍ତ୍ତି ଅବସରରେ।